ଜୟ ଜଗନ୍ନାଥ। ସରି ଗୋଟିଏ ଛୋଟିଆ ଶବ୍ଦ, ହେଲେ ତାର ମହତ୍ ବହୁତ ବେଶୀ। ଯଦି ଆମକୁ କିଏ ବାର ବାର ସରି କହୁଛି, ତାର ଅର୍ଥ ନୁହେଁ ଯେ ତାର ସବୁବେଳେ ଭୁଲ ଥାଏ କି ସେ ସରି କହୁଛି। ନାଇଁ, ଭୁଲ ନଥାଇକି ବି ବହୁତ ଜଣ ଅଛନ୍ତି, ସମ୍ପର୍କକୁ ବଞ୍ଚେଇବା ପାଇଁ ସରି କୁହନ୍ତି। କାରଣ ଟିକେ ମୁଣ୍ଡ ନଇଁଗଲେ, ପଦେ ସରି କହିଲେ, ନିଜ ନିଜେ ଭୁଲ ମାଗିଦେଲେ ଯଦି ଗୋଟେ ସମ୍ପର୍କ ବଞ୍ଚି ଯାଉଛି, ତାହେଲେ ସେଥିରେ କ୍ଷତି କ'ଣ? କିନ୍ତୁ କେତେ ଜଣ ଅଛନ୍ତି, ଯଦି ଜଣେ ବାର ବାର ସରି କହିକି ତା ସମ୍ପର୍କକୁ ବଞ୍ଚେଇବାକୁ ଚାହୁଁଛି, ତ ସେମାନେ କ'ଣ ଭାବନ୍ତି, ତାର ଫାଇଦା ଉଠେଇବା ପାଇଁ ଚେଷ୍ଟା କରନ୍ତି। ଇଏ ସବୁବେଳେ ଭୁଲ, ଇଏ ଭୁଲ କରୁଛି ବୋଲି ସରି କହୁଛି, ଆଉ ସେ ସରି ନ କହିଲେ ରହିପାରିବନି, ଏ ସମ୍ପର୍କ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ସେମାନଙ୍କ ପାଖରେ ସମ୍ପର୍କର କିଛି ମୂଲ୍ୟ ନଥାଏ। ସେମାନେ ନିଜ ଇଗୋକୁ ଏତେ ଧରିକି ରଖିଥାନ୍ତି ଯେ ସାମ୍ନା ବାଲାକୁ ବାର ବାର ବାଧ୍ୟ କରନ୍ତି ସରି କହିବା ପାଇଁ। ନିଜେ ଭୁଲ ଥାଇକି ବି, ନିଜେ ଭୁଲ କରିକି ବି ସେମାନେ ସାମ୍ନା ବାଲା ଠାରୁ ସରି କହିବା ପାଇଁ ବହୁତ ପସନ୍ଦ କରନ୍ତି। ଏବେ ଆପଣମାନେ କୁହନ୍ତୁ, ସରି କହିବା ଭୁଲ ନା ଠିକ୍? ଧନ୍ୟବାଦ।